बुर्ला भीमसर युवती मुंडर छुंची बाहर घटना और सतटी छुंची रही स्कैन रिपोर्ट स्पष्ट होगापर पुणी आरंभ हो भीमसर अस्त्रोपचार एक स्वतंत्र डाक्तरी दल कर अस्त्रोपचार दिन प्राय 11:30 समय 10 जणिया डाक्तरी टीम करुं सर्जरी हाड़ भितर को गोटे छुंची जाता अनुमान गतकाली 70 छुंची युवती मुंडर बाहरी आज आउ 7 छुंची खूब शीघ्र बाहरी बोली भीमसर निर्देशक କାଲି ଆଉ ଥରେ ଏକ୍ସରେ କଲାବେଳକୁ ପୁଣି 3 ନିଡ଼ିଲ ଥିଲା ଛୁଞ୍ଚି ରହିଛି ବୋଲି ଜଣାପଡ଼ିଲା ତ ସେଇଟା ଜଣାପଡ଼ିଲାନି ଇନିସିଆଲ ସର୍ଜରୀ ଜଣାପଡ଼ିଲାନି ତେଣୁକରି ପୁଣି ଏବେ ନ୍ୟୁରୋ ସର୍ଜରୀ ଓଟିରେ ନ୍ୟୁରୋ ସର୍ଜନଙ୍କର ଆସିଷ୍ଟାନ୍ସରେ ଆଉ ସିଆର୍ ମେସିନ୍ର ଆସିଷ୍ଟାନ୍ସ ନେଇକିରି ଏକ୍ଜାକ୍ଟଲି କେଉଁ ଜାଗାରେ ଛୁଞ୍ଚି ଅଛି ଜଣାପଡ଼ିବ ସେଇଟା ଭିତରେ ରହିବ ଜଣାପଡ଼ୁନି ତେଣୁକରି ଆଉ ଥରେ ଏଇଟା ସର୍ଜରୀ ଏବେ ଚାଲିଛି କରାହେଉଛି ଏକ୍ସରେ ରିପୋର୍ଟରେ ଯାହା ଜଣାପଡ଼ୁଛି 3 ଆଉ ଅଛି ବୋଲି 3 ଅଛି ବୋଲି ସିଆର୍ମରେ ଆଉ କିଛି ଅଧିକା ବି ଆସିପାରେ କହିହେବନି 3 ବି ଥାଇପାରେ ଅଧିକା ବି ନଥାଇପାରେ ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।